ଭାଇ ଭଉଣୀ, ତୁମେମାନେ ଆଗରୁ ଅନେକ ଗୁଡ଼ିଏ ଗପ ଶୁଣିଛ। ଠିକ୍ ଅଛି, ଆଜି ମୁଁ ତୁମମାନଙ୍କୁ ଗୋଟେ ଗପଟିଏ କହିବି। ତୁମେ ସମସ୍ତେ ହାତ ବାନ୍ଧି ଭଲ କରି ଗପ ଶୁଣିବ। ଠିକ୍ ଅଛି ଭାଇ ଭଉଣୀ? ଦିନେ କ'ଣ ହୋଇଛି, ପନିପରିବାଙ୍କ ସଭା ହେବାକୁ ଥିଲା। ସେ ସଭାରେ ସଭାପତି ପାଇଁ ଫଳମାନଙ୍କର ରାଜା ଆମ୍ବକୁ ଡକାଯାଇଥିଲା। ସମସ୍ତ ପନିପରିବା ଯେତେବେଳେ ଏକାଠି ହେଲେ, ସଭାପତି ନିଜ ନିଜ ବିଷୟରେ କିଛି କହିବା ପାଇଁ କହିଲେ। ପ୍ରଥମେ ନା ଲାଲ ଟମାଟୋ ଶାଗୁଆ ମୁକୁଟ ପିନ୍ଧି ଠିଆ ହୋଇ କହିଲା, ମୁଁ ରୂପରେ ଯେମିତି ଗୁଣରେ ବି ସେମିତି। ମୋତେ ତରକାରୀରେ ପକାଇଲେ ତରକାରୀ ସ୍ୱାଦ ଲାଗେ ଓ ସୁନ୍ଦର ବି ଦିଶେ। ମୋତେ ଚଟଣି କରି ଖାଇଲେ ଭାରି ବଢ଼ିଆ ଲାଗେ। ସେତିକିବେଳେ ଶାଗ ଠିଆ ହୋଇ କହିଲା, ତୁ କ'ଣ ମୋ ଠାରୁ ଭଲ? ମୋତେ ଖାଇଲେ ଆଖିକୁ ଭଲ ଦେଖାଯାଏ। ମୋର ରଙ୍ଗ ଏତେ ସୁନ୍ଦର ଯେ ଯିଏ ଦେଖିବ ସେ ଅଟକି ଯିବ। ଏ କଥା ଶୁଣି କଞ୍ଚା କଦଳୀ ଠିଆ ହେଲା। ସେ କହିଲା, ମୋର ଭଜା ଭାରି ସ୍ୱାଦ ଲାଗେ, ପାଟିରୁ ଲାଳ ବାହାରେ। ପିଲାମାନେ ଆନନ୍ଦରେ ଗାଆନ୍ତି, ଆହା କି ମଜା କଦଳୀ ଭଜା। ମୋତେ ପିଲାଠାରୁ ବୁଢ଼ା ସମସ୍ତେ ଖାଆନ୍ତି। ପାଚିଲେ ତ ମୋ କଥା ଆଉ କୁହନା। ଏମିତି ମିଠା ଯେ ଲୋକ ସମସ୍ତେ ମୋତେ ଭଲ ପାଆନ୍ତି। ଏ କଥା ଶୁଣି ଅମୃତଭଣ୍ଡା ଠିଆ ହୋଇ କହିଲା, ଲୋକମାନେ ମୋତେ କଞ୍ଚାରେ ବି ଖାଆନ୍ତି, ପାଚିଲେ ବି ଖାଆନ୍ତି। ମୋର ଗୁଣ କ'ଣ କି? ତା କଥା ସରିବା ସଙ୍ଗେ ସଙ୍ଗେ ସଜନା ଠିଆ ହେଲା। ସଜନାକୁ ତ ଦେଖି ସମସ୍ତେ ଜୋରରେ ହସିଲେ। ସମସ୍ତେ କହିଲେ, ତୋ ରୂପ ତ ବାଜା ବଜେଇବା ବାଡ଼ି ପରି ହୋଇଛି। ସଜନା କହିଲା, ହେଲେ କ'ଣ ହେଲା, ମୋତେ ଯିଏ ତରକାରୀ, ଡାଲମା, ଭଜା କରି ଖାଇଥିବ ସେ ଜାଣିଥିବ ମୋ କଥା। ତାପରେ ଗାଜର ଠିଆ ହୋଇ କହିଲା, ମୋତେ କଞ୍ଚାରେ ସାଲାଡ଼ କରି ଖାଇଲେ ଭଲ ଲାଗେ। ମୋ ହାଲୁଆ ଥରେ ଯିଏ ଖାଇଥିବ ନା କେବେ ଭୁଲିବନି। ସଙ୍ଗେ ସଙ୍ଗେ ବାଇଗଣ କହିଲା, ମୁଁ ହେଉଛି ପରିବାମାନଙ୍କର ରାଜା। ମୋତେ ସବୁ ପ୍ରକାର ତରକାରୀରେ ପକାଯାଏ, ଭଜା ମଧ୍ୟ କରାଯାଏ। ତାପରେ କଲରା ଠିଆ ହେଲା। ସମସ୍ତେ ହସିଲେ ଆଉ କହିଲେ, ତୋତେ ଖାଇଲେ ପିତା ଯେ ପିତା। କଲରା କହିଲା, ପିତା ହେଲେ କ'ଣ ହେଲା? ପିତା ହେଲେ ମଧ୍ୟ ମୋ ଦେହ ପାଇଁ ବହୁତ ଭଲ। ପେଟରେ କୁର୍ମି ହୁଏ ନାହିଁ, ଚର୍ମ ରୋଗ ହୁଏ ନାହିଁ। ଏମିତି ଜଣକ ପରେ ଜଣେ ନିଜ ନିଜର ଗୁଣ ଗରିମା କହି ଚାଲିଥାନ୍ତି। ଗୋଟିଏ କୋଣରେ ନା ମୂଳା ଚୁପଚାପ ବସିଥାଏ। ସଭାପତି କହିଲେ, କ'ଣ ମୂଳା ମହାଶୟ, ତମର କିଛି କହିବାର ନାହିଁ? ମୂଳା କହିଲା, ମୁଁ ତ ଅମୂଳ ମୂଲ। ମୋତେ କଞ୍ଚା ଖାଇଲେ ରକ୍ତ ସଫା ହୁଏ। ମୋତେ ତରକାରୀ କରି ଖାଇଲେ ଖାଦ୍ୟ ହଜମ ହୁଏ। ସଭାପତି କହିଲେ, ଦେଖିଲ ତ, ମୂଳା ପାଖରେ ଭଲ ଗୁଣ ଥାଇ ମଧ୍ୟ ତାଙ୍କର ଗର୍ବ ନାହିଁ। ଆମ ସମସ୍ତଙ୍କୁ ମଣିଷମାନଙ୍କ ସେବା କରିବା ପାଇଁ ଭଗବାନ ତିଆରି କରିଛନ୍ତି। ଆମେ ଯଦି ମିଳିମିଶି ଚଳିବା, ତାହେଲେ ମଣିଷକୁ ରୋଗ ଦାଉରୁ ରକ୍ଷା କରିପାରିବା। ଏତିକିରେ ଆଜିର ସଭା ଶେଷ ହେଲା। ଦେଖିଲ ତ ଭାଇ ଭଉଣୀ, ଗପ ଶୁଣିଲ, ସମସ୍ତ ପନିପରିବାମାନଙ୍କର କଥା ମଧ୍ୟ ଜାଣିଲ। ଏ ଗପର ନାମ ହେଉଛି ପରିବା ସଭା। ଆମେମାନେ ମଧ୍ୟ ଘରେ ମା ଯାହା ରୋଷେଇ କରିବେ, ସବୁ ପନିପରିବା ସମସ୍ତେ ଖାଇବା, କେହି ମନା କରିବା ନାହିଁ।